ଧନ କ'ଣ କରୁଛୁ? ଅନାଟା ଟିକେ ମତେ ନଈକି ଗାଧୋଇବାକୁ ଆଇଛୁ। ଏଇଟା କ'ଣ ତ ନଈ? ଚଷମା ଘରକୁ ଗଲେ ଯାଇକି ନଈ ଅଛି ସେଇଠି, ଲୁଣା ନଈ। ତୁ ଗାଧୋଇଛୁ ନଈରେ? ନଈରେ ଗାଧୋଇନୁ? ଏଇଥର କହୁଛୁ ତୋ ଘଣ୍ଟା ତ ଦେଖା ଯାଉଛି ଟେଙ୍ଗେ ଟେଙ୍ଗେ। ତୁ ଟିକେ ଲାଜ କଲୁ। ମିଛରେ ବେ, ମୁଁ ଦେଖାଯାଉନି। ଗାଧା ଗାଧା ଭଲ ଗାଧା, ବେଲି ଢୋ ଢୋ କର।